ଟମାଟୋ କାଟି ଦେଇଛି, ଧନିଆ ପତ୍ର ବି କାଟିଛି, ପିଆଜ କାଟି ଦେଇଛି, ଆଉ ଯାଉଛି ପଡ଼ିଲାଣି ଆଉ ରାତି କେତେଟା ହେଲା ଏସି ତିଆରି ହେଉଛି, ଯେତେ ଲେଟ୍ ନାଇଟ୍ରେ କରି ଖାଇଲେ ଭଲ ଲାଗେ ମଜା ଲାଗେ। ये पत्रपिता फल भल लगे ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମାତାରାଣୀ, ସମସ୍ତେ କେମିତି ଅଛନ୍ତି ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ଆମେ ତ ବହୁତ ହି ଭଲ ଅଛୁ। ଆଉ ଏଇଟା ହେଲା ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଟାଇମ୍ରେ ଆପଣମାନେ ଜାଣିଛନ୍ତି ମୁଁ ସକାଳ ସକାଳ ଆଗେ ଟିଫିନ୍ କାମ ଆରମ୍ଭ ହୋଇଛେ। ଆଉ ଏଠି ମୁଁ ଟିଫିନ୍ ତିଆରି କରୁଛି ପୁଅର, ଯେଉଁଟାକି ସେ ଖାଇକି ଯିବ ଆଉ ଉଇଥ୍ ନେଇକି ବି ଯିବ। ଆଳୁ ଭଜା, ପିଆଜ ପକାଇ ଆଳୁ ଟିକେ ଭାଜି ଦେଇ ସର୍ ସର୍ କରିକି, ଆଉ ଏଠି ମୁଁ ପରଟା କରିବି। ପରଟା କରି ତାକୁ ଟିଫିନ୍ ଦେବି ଆଉ ରୁଟି ତାକୁ ଖାଇବାକୁ ଦେବି। ତେଣୁ ଏମିତି ଚାଲିଛି କାମ। ଆଉ ତାପରେ ମୁଁ ତାକୁ ରେଡ଼ି କରିବି। ରେଡ଼ି କରିସାରିକି ତାପରେ ମୁଁ ଯିବି ଅନ୍ୟ କାମ କରିବାକୁ। ତେଣୁ ତା ପୂର୍ବରୁ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଆମ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗୁଛି ତାହେଲେ ସାଙ୍ଗମାନଙ୍କ ସହିତ ସେୟାର୍ କରିଦେବେ। ଆଉ ଏଠି ପୁଅକୁ ମୁଁ ରେଡ଼ି କରିଦେଉଛି। ମୋର ଅଲରେଡ଼ି ଟିଫିନ୍ ଫିଫିନ୍ ସବୁ କାମ ସରିଗଲା, ତାକୁ ଏବେ ରେଡ଼ି କରିବି, ରେଡ଼ି କରି ସ୍କୁଲ୍ ପଠାଇବି। ଆଉ ଏଇଟା ମୁଁ ତାକୁ ଥଣ୍ଡା ଦିନ ଅବଶ୍ୟ ସରିଲାଣି, ତଥାପି ମୁଁ ତାକୁ ଟିକେ ମାନେ ତା ଦେହ ଖରାପ ହେଉଛି ବୋଲି ମୁଁ ଥଣ୍ଡା ସକାଳ ସକାଳ ହାୱା ଜୋରେ ବାଜିବ ବୋଲି ମୁଁ ତାକୁ ଜ୍ୟାକେଟ୍ ପିନ୍ଧେଇ ଦେଉଛି ଆଉ ମାସ୍କ ପିନ୍ଧେଇ ଦେଉଛି। ଏମିତି ପିନ୍ଧେଇକି ସକାଳ ସକାଳ ଛାଡ଼ୁଛି, ତଥାପି ଏତେ କେୟାର୍ ନେଇକି ବି ତା ଦେହ ବହୁତ ହି ଖରାପ ହେଉଛି। ଆଉ ତେଣୁପାଇଁ ସବୁବେଳେ ସବୁବେଳେ ତା ପାଇଁ ମୋ ପାଇଁ ମୋର ମାନେ ବହୁତ ହି ଚିନ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳାଇ ଆସିଲି ରୋଷେଇ ଘରକୁ। ରୋଷେଇ ଘର ଆସିଲା ବେଳକୁ ନାନୀ ତାଙ୍କର ଏଠି ପୋଟଳ ପତ୍ର ସବୁ କାଟିକି ରଖିଛନ୍ତି। ଆଉ ପୋଟଳ ପତ୍ର କ'ଣ ବୋଲେ ଆପଣମାନେ ଭାବୁଥିବେ ପୋଟଳ ପତ୍ରରେ କ'ଣ ଅଛି। ପୋଟଳ ପତ୍ରରେ ବି କିଛି ରେସିପି ଅଛି ଯେଉଁଟାକି ମୋ ଶାଶୁ ଆଉ ଶ୍ୱଶୁର ସେ ଖାଆନ୍ତି, ପୋଟଳ ପତ୍ରର ବରା କରିକି। ଆଉ ଏଇଟା କେମିତି ଲାଗେ କ'ଣ ଲାଗେ ମୁଁ ଚାଲନ୍ତୁ ଆପଣଙ୍କୁ ଆଗକୁ ଆଗକୁ କହୁଛି। ପୋଟଳ ପତ୍ର, ପୋଟଳ ପତ୍ରର ବରା, ସତରେ ଯେ ମଞ୍ଜୁଆତି ପତ୍ର ଭଳିଆ ଦେଖାହେବି ନା। ପୋଟଳ ପତ୍ରର ଭଜା, ପୋଟଳ ପତ୍ର ବଟା ହେଇଯାଇଛି, ଲଙ୍କା କଞ୍ଚା ଲଙ୍କା ଆଉ ରସୁଣ ଦେଇକି ବଟା ହେଇଛି, ତାପରେ ଏଇନା ବଡ଼ି ପଡ଼ିକି ଆକୁ ବଟା ହେବ ତ କିଛି ତାହେଲେ ଚୁପଚାପ ଉଠେଇବ। ବିଡ଼ାଟା ହେତେବେଳେ ଦେଖେଇଥିଲେ ହେଇଥାନ୍ତା। ପୋଟଳ ପତ୍ର ପତ୍ରଟା ପିତା ଲାଗେ, ତା ଫଳଟା ତା କାହିଁ ପିତା ଲାଗେ ନା। ସେଇଆ ନୁହଁ କି, ପତ୍ରଟା ଯଦି ପିତା ଲାଗୁଛି ତା ଫଳଟା ତ ପିତା ଲାଗିବା କଥା ନା, କାହିଁ ଲାଗୁନି। ସେ ଯୋଉ ତାର ଯୋଉ ଖାଇବା ଯାଉଛି ଗଛକୁ, ତା ତ ପିତା ହେଇକା ପଳାନ୍ତା ନା। ଗଛ ପିତା, ତା ପତ୍ର ପିତା, ତା କଲରା ବି ପିତା, କିନ୍ତୁ ପୋଟଳଟା ପିତା ଯଦି ପତ୍ର ହେଲା ତାହେଲେ ପୋଟଳଟା କାହିଁ ପିତା ନା। ନିମ ଗଛ ତାର ସେମିତି ପିତା ନା କିନି ଚାଖିବି ପିତା ଲୋ ରାଗ ବହୁତ ଜୋର ହେଇଛି ଆଉ ଲୁଣ ହେଇଛି, ଲୁଣ ହେଇଛି ତାଙ୍କ ପିତାରେ କ'ଣ ବୋଉ କହନ୍ତିନି ଅଧିକା ଲୁଣ ପକାନ୍ତି। ଆଉ ଏତେ ଟିକେ ପଳେଇଥା ପାଟି କମି ଅଛି ଯେମିତି କଲରା ପତ୍ରଟା ନାଗେ ସେମିତି ଲାଗୁଛି ଟିକେ ଆଉ।
ତାର ଉପକାର ଅଲଗା ଆର ଉପକାର ଅଲଗା ଦେଖନ୍ତୁ ଫ୍ରେଣ୍ଡ୍ସ, ଏଇଠି ନାନୀ ତାଙ୍କର ପୋଟଳ ପତ୍ରରେ ରସୁଣ, କିଛି ରସୁଣ ଆଉ କିଛି କଞ୍ଚା ଲଙ୍କା ପକେଇକି ମାନେ ବରା ତିଆରି କଲେ, ଯେଉଁଟାକି ସେ ପିତା ପିତା ଲାଗେ। ଆମେ ଯେମିତି କଲରା ପତ୍ରର ବରା କି ଆମେ ଯେଉଁ ଭୂଇଁ ପିତା ଅଛେ ତାକୁ ବି ଯେମିତି ବରା କରନ୍ତି, ସେମିତି ପୋଟଳ ପତ୍ରର ବି ଆମେ କରିପାରିବା ବରା। ଆଉ ଏଇଟା ବି ବହୁତ ପିତା, ପୁରା କଲରା ପତ୍ର ଭଳିଆ ପିତା। ଆଉ ତାକୁ ଆମ ଶାଶୁ ଶ୍ୱଶୁର ତାଙ୍କର ଖାଆନ୍ତି, ତାଙ୍କ ଗାଁରୁ ଖାଆନ୍ତି, ସେଥିପାଇଁ ସେ ଜାଣିଛନ୍ତି, ସେଥିପାଇଁ ଶ୍ୱଶୁର ଆଣିଥିଲେ। ଆଉ ଏଠି ବରା ଦେଖନ୍ତୁ ଏମିତିଆ ଟାଇପ୍ର ପୁରା ହୋଇଯିବ, ଆପଣ ଆମର ଆସ୍ତେ ଆସ୍ତେ ପୁରା ସିମ୍ ଆଞ୍ଚରେ ତାକୁ ଏମିତି ଭାଜିକି ପଖାଳ ସହିତ ଆକୁ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଆଉ ଗରମ ମାତ୍ରାରେ ବି ଖାଇପାରିବେ। ପିତା ତ ଆମ ଦେହ ପାଇଁ ବହୁତ ହିତ, ତେଣୁ ଖାଇବାଟା ଆଉ ଠିକ୍ କଥା, ତେଣୁ ଖାଆନ୍ତୁ। କିନ୍ତୁ ଏଇଟା କେବେ ଏମିତି ପୋଟଳ ପତ୍ରରେ ବରା କରାଯାଏ ବୋଲି ମୁଁ କେବେ ଜାଣିନି। ଆଉ ସେଇ କ୍ୱେଶ୍ଚିନ୍ ବି ମୁଁ ନାନୀଙ୍କି ପଚାରିଥିଲି, ପୋଟଳଟା ଯଦି ମିଠା ଲାଗୁଛି ତାହେଲେ ତା'ର ପତ୍ରଟା କାହିଁକି ମାନେ ପିତା ଲାଗୁଛି? କଲରାର ପତ୍ର ହେଉଛି ପିତା, କଲରା ବି ପିତା, କିନ୍ତୁ ପୋଟଳ କାହିଁକି ତା'ର ପତ୍ରଟା ପିତା ଲାଗୁଛି? ପେଟଟା ଫୁଲେଇ ଦେଇଛି ସେଥିପାଇଁ ସେ ପାଠ ନ ପଢିକି ତୁ କଣ କରୁଛୁ ନାହିଁ ଦେଖିବାକୁ ପଳେଇ ଆସୁଛୁ ତଳକୁ ନା। ମାନେ ଭାଗ୍ୟ, ଭାଗ୍ୟ ସେଟା ଗୋଟେ ଲଗ, ତାପରେ କୋଉ ଡିକ୍ସନାରୀ ଅଛି ଟିକେ କହିବୁ? ମୁଁ ଟମାଟୋ କାଟି ଦେଇଛି, ଧନିଆ ପତ୍ର ବି କାଟିଛି, ପିଆଜ କାଟିକି ଦେଇଛି, ଆଉ ଯାଉଛି ଆଉ ରାତି କେତେଟା ହେଲାଣି ଏ ରେସିପିଟା ତିଆରି ହେଉଛି? ଯେତେ ଲେଟ୍ ନାଇଟ୍ରେ କରି ଖାଇଲେ ଭଲ ଲାଗେ, ତାର ମଜା ଅଲଗା। ଦେଖନ୍ତୁ ଦେଖନ୍ତୁ ମୋତେ ଖଟଉଛନ୍ତି, ରାତି ଅଧରେ ମାଖି ପଡ଼ୁଛି, ତଥାପି ମୁଁ ପିଆଜ କାଟୁଛି। ଯିଏ ରାତି ଅଧରେ କିଛି ଆଇଟମ୍ ହେଉଛି ମାନେ କହିବ କରିବା ପାଇଁ, ସେ କ'ଣ କରିବ? ହେଲ୍ପ କରିବ ନା? ଖାଲି ମୁଁ ଏକୁଟିଆ କରିଦେବି? ଅଣ୍ଡା ଭୁଜିଆ ହେଉଛି, ରାତି 11 ବଜାଣି, ଆମେ ଅଣ୍ଡା ଭୁଜିଆ କରିଦିଅ, ମୁଁ ଖାଇବି, ତମେ ହେଲ୍ପ କର, ମୁଁ କରିଦେବି ଖାଇବ। ପିଆଜ ଟିକେ କାଟି ଦେଉଛନ୍ତି ବୋଲି କହୁଛନ୍ତି, ମୁଁ ଆଖି ପଡ଼ୁଛି, ମୋତେ କାମ କରୁଛି। ଜୀବନ ନାହିଁ ଚୋର ନକଲ କରୁ, ନକଲ କରୁ, ତମେ ପାରୁନା, ଛୁରୀର ଦୋଷ କ'ଣ ଦେଉଛ? ନା ନା, ନିଜେ କରିପାରୁନ ନା, କାଟିପାରୁନ ନା, ଛୁରୀର ଦୋଷ ଦେଉଛ? ଚପଲ ବୋର୍ଡ଼ ଗୋଟେ ଆସିବ, ଆଉ କ'ଣ କ'ଣ ଆସିବ ଏଠି କହିଥା, ସମସ୍ତେ ଅଛନ୍ତି ଶୁଣିବେ। ମୁଁ କିଣିକି ଆଣିବା, ଯିଏ କିଣିକି ଆଣିବା ତ ଆଣିବ ନା, ମୁଁ ପଇସା ଦେବି, ତମେ ତମର କିଣିକି ଆଣିବା ଯେତେ ତମର ସାତଟା ଅଣ୍ଡାର ଭୁଜିଆ ମୁଁ ଏଇଠି କରୁଛି,
ଅଳ୍ପ କରି ଖାଇଲେ ତା ଟେଷ୍ଟ ଅଛି, ସେଥିପାଇଁ ଅଲଗା କରି ଖାଇବି। ଆମ ବାବୁ ଟିକେ ସ୍ପେଶାଲ କ'ଣ କର ଯା, ତୁ ଖାଇଦେବୁ ଯା। ଯା ତୁ ନେଇଯା ଖାଇବୁ, ଆମ ବାବା ନେଇ କରିକି ନେଇକି ଦେବୁ। ଗୁଡ଼ ନାଇଟ୍।